ଓଡ଼ିଶାବାସୀଙ୍କୁ ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ତେବେ ଆମେ ବର୍ତ୍ତମାନ ଯୋଉଠି ରହିଛୁ ହେଉଛି ଭଟ୍ଟାରିକା ପୀଠ, ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ। ତେବେ ଭଟ୍ଟାରିକାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପବିତ୍ର 16 ଦିନ ଧରି ପବିତ୍ର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ହେଉଛି ମାଙ୍କର ମୁଖ୍ୟ ପର୍ବ ମହାଷ୍ଟମୀ ପର୍ବ ଏବଂ ସକାଳୁ ରାତି ପ୍ରାୟ 3ଟା ବେଳୁ ପହଡ଼ ପିଠାଯାଇଥିଲା ଏବଂ ଜପ ଏବଂ ଚଣ୍ଡୀ ପାଠ ପରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ଏବଂ ହଜାର ହଜାର ଭକ୍ତ ବଡ଼ମ୍ବା ଅଞ୍ଚଳରୁ ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଏଠାରେ ସୁଅଛନ୍ତି ଏବଂ ଆମ ସହିତ ଜଣେ ମୁଖ୍ୟ ଯୁବକ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିପରି ଭାବରେ ମାଙ୍କର ପୂଜାର୍ଚ୍ଚନା ରହିଛି କଣ କହିବେ? ଓଡ଼ିଶାବାସୀଙ୍କୁ ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ତେବେ ଆମେ ବର୍ତ୍ତମାନ ଯୋଉଠି ରହିଛୁ ହେଉଛି ଭଟ୍ଟାରିକା ପୀଠ, ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ। ତେବେ ଭଟ୍ଟାରିକାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପବିତ୍ର 16 ଦିନ ଧରି ପବିତ୍ର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ହେଉଛି ମାଙ୍କର ମୁଖ୍ୟ ପର୍ବ ମହାଷ୍ଟମୀ ପର୍ବ ଏବଂ ସକାଳୁ ରାତି ପ୍ରାୟ 3ଟା ବେଳୁ ପହଡ଼ ପିଠାଯାଇଥିଲା ଏବଂ ଜପ ଏବଂ ଚଣ୍ଡୀ ପାଠ ପରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ଏବଂ ହଜାର ହଜାର ଭକ୍ତ ବଡ଼ମ୍ବା ଅଞ୍ଚଳରୁ ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଏଠାରେ ସୁଅଛନ୍ତି ଏବଂ ଆମ ସହିତ ଜଣେ ମୁଖ୍ୟ ଯୁବକ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିପରି ଭାବରେ ମାଙ୍କର ପୂଜାର୍ଚ୍ଚନା ରହିଛି କଣ କହିବେ? ଓଡ଼ିଶାବାସୀଙ୍କୁ ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ତେବେ ଆମେ ବର୍ତ୍ତମାନ ଯୋଉଠି ରହିଛୁ ହେଉଛି ଭଟ୍ଟାରିକା ପୀଠ, ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ। ତେବେ ଭଟ୍ଟାରିକାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପବିତ୍ର 16 ଦିନ ଧରି ପବିତ୍ର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ହେଉଛି ମାଙ୍କର ମୁଖ୍ୟ ପର୍ବ ମହାଷ୍ଟମୀ ପର୍ବ ଏବଂ ସକାଳୁ ରାତି ପ୍ରାୟ 3ଟା ବେଳୁ ପହଡ଼ ପିଠାଯାଇଥିଲା ଏବଂ ଜପ ଏବଂ ଚଣ୍ଡୀ ପାଠ ପରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ଏବଂ ହଜାର ହଜାର ଭକ୍ତ ବଡ଼ମ୍ବା ଅଞ୍ଚଳରୁ ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଏଠାରେ ସୁଅଛନ୍ତି ଏବଂ ଆମ ସହିତ ଜଣେ ମୁଖ୍ୟ ଯୁବକ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିପରି ଭାବରେ ମାଙ୍କର ପୂଜାର୍ଚ୍ଚନା ରହିଛି କଣ କହିବେ?